ସେ ଯେଉଁ ପିନ୍ଧିବାକୁ ମାନେ ସମୟ ନାହିଁ, ମାନେ ଦେଖୁ ଦେଖୁ ପଶିଗଲା ଆଉ ସେ ପାଣି ଭିତରକୁ ଆମେ ବି ଯାଇପାରିଲୁନି, ବୋଟ୍ ଭିତରେ ଆଉ ସାହସ କରିକି ପଶିପାରିଲୁନି, ଜାର୍କିନ୍ ନେଇକିରି ଭାସି ରହିଲି ଆଉ। ଭାବିଥିଲି ଆଉ ଫେରିବିନି ଘରକୁ, ଏଇଠି ସମୁଦ୍ରରେ ମରିଯିବି ଆଉ। ସେ ଜାର୍କିନ୍ ନେଇକିରି ବୋଟ୍ ଯେତେବେଳେ ପୁରା ବୁଡ଼ିଗଲା ସମସ୍ତେ ଭସିଗଲେ ଆଉ ସେ ଜାର୍କିନ୍ ଧରିକି। ଜାର୍କିନ୍ ନେଇ ଭାସି ରହିଲେ 20 ଘଣ୍ଟା, ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ବି ସମୟ ମିଳିଲାନି, ଆଉ ବୋଟ୍ରେ ହଠାତ୍ ପାଣି ପଶିଯିବାରୁ ବୋଟ୍ରେ ଥିବା ଜାର୍କିନ୍ ନେଇ ପାଣିରେ ଭାସି ରହିଥିଲେ ଏମାନେ। ପ୍ରାୟ 20 ଘଣ୍ଟାର ସଂଘର୍ଷ ପରେ ଭଗବାନ ସାହା ହେଲେ, ଆଉ ଆଶା ବି ନଥିଲା ଯେ ସେ ବଞ୍ଚିବେ ବୋଲି। ଏମିତି କିଛି କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଉଦ୍ଧାର ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳର ଏହି ମତ୍ସ୍ୟଜୀବୀମାନେ। ପାରାଦୀପ କୋଷ୍ଟଗାର୍ଡ ଧାମରା ଆଉ ତାଳଚୁଆ ମେରାଇନ୍ ପୋଲିସର ମିଳିତ ଅପରେସନ୍ ପାଇଁ ମାଛ ମାରିବାକୁ ଯାଇ ନିଖୋଜ ହୋଇଥିବା 13 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇପାରିଛି, ହେଲେ ଏପର୍ଯ୍ୟନ୍ତ ଜଣଙ୍କର ପତା ମିଳୁନି। ଅନ୍ୟପଟେ ତାଳଚୁଆ ମେରାଇନ୍ ଥାନା IIC ଶ୍ରୀକାନ୍ତ ବାରିକ ପ୍ରଥମ କରି ତାଳଚୁଆ ଅଞ୍ଚଳରେ ଘଟିଥିବା ଏଭଳି ଅଭାବନୀୟ ଘଟଣାରେ ଟ୍ରଲର୍ଟି କାହିଁକି ବୁଡ଼ିଲା ଆଉ ଏହାର ଫିଟନେସ୍ ଥିଲା କି ନାହିଁ, ସେ ସବୁର ଉପଯୁକ୍ତ ତଦନ୍ତ ହେବ ବୋଲି କହିଛନ୍ତି। ଏବଂ ଗଲାକାଲି ସନ୍ଧ୍ୟା 5ଟାରେ ସେ ବୋଟ୍ ମିସିଂ ଥିଲା, ମିସିଂ ପରେ ସେ ବହୁତ ଖୋଜାଖୋଜି କଲେ, ନ ପାଇବାରୁ ଆଜି ଆମ ପାଖରେ ରିପୋର୍ଟ କରିଥିଲେ। ତ ଆମେ ଅନୁସନ୍ଧାନ କଲାପରେ ଆମେ ଜାଣିଲୁ ଯେ ସେ ବୋଟ୍ କୌଣସି ରିପୋର୍ଟ ଆସୁନାହିଁ। ତ ଇନ୍ ଦ ମିନ୍ ଟାଇମ୍ ଆମେ ତାଳଚୁଆ ଥାନାରୁ ଆମେ ଜଣାଇଥିଲୁ କାହାକୁ, ଧାମରା ମେରାଇନ୍ ଥାନା, କୋଷ୍ଟଗାର୍ଡ଼, ଏବଂ ନିଜେ ଇନଫର୍ମେଟ ମଧ୍ୟ ପାରାଦୀପ କୋଷ୍ଟଗାର୍ଡ଼ ମଧ୍ୟ ଜଣାଇଥିଲେ। ଏବଂ ଖୋଜାଖୋଜି କଲାପରେ ସେ ବୋଟ୍ ପାଖାପାଖି 15ରୁ 20 କିଲୋମିଟର ଦୂର ହ୍ୱିଲର ଆଇଲ୍ୟାଣ୍ଡ ଠାରୁ ଠାବ ହୋଇଥିଲା, ଏବଂ ସେଥିରୁ ଯେଉଁ 13 ଜଣ ବ୍ୟକ୍ତି ଯାଇଥିଲେ ମତ୍ସ୍ୟଜୀବୀ, 13 ଜଣ ମତ୍ସ୍ୟଜୀବୀଙ୍କର ସମସ୍ତଙ୍କର ମଧ୍ୟରୁ ଜଣେ ଲୋକ ମିସିଂ ହୋଇଯାଇଥିଲା, ବାକି 12 ଜଣ ଲୋକ ଲୋକାଲ ବୋଟ୍, ମେରାଇନ୍ ଥାନା ଏବଂ କୋଷ୍ଟଗାର୍ଡ଼ଙ୍କ ସହାୟତାରେ ଉଦ୍ଧାର ହୋଇଛନ୍ତି, ଏବଂ ବର୍ତ୍ତମାନ ଆମର ତାଳଚୁଆର ମେଡିକାଲରେ 2 ଜଣ ଆଡ଼ି ପହଞ୍ଚିଯାଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂହଙ୍କ ରିପୋର୍ଟ, ପ୍ରଦୀନ ଟିଭି। जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान। 100% नेचुरल इंग्रेडिएंट्स से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला, जायका ऐसा माँ के हाथों जैसा।